ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ତେବେ ଏଥର କେଉଁମାନଙ୍କୁ ମିଳିବ, କେବେ ଏହି ଟଙ୍କା ମିଳିବ? ଆଉ ଆପଣମାନେ ଏହା ମଧ୍ୟ ଜାଣିଥିବେ, ସୁଭଦ୍ରା ଯୋଜନା ଅଧୀନରେ ପୁଣି ମଧ୍ୟ ନୂତନ ଆବେଦନ ଆରମ୍ଭ ହୋଇସାରିଛି, ଅର୍ଥାତ୍ କହିବାକୁ ଗଲେ ନ୍ୟୁ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ଏମିତିକି ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ ଆସିବାକୁ ଯାଉଛି ଟଙ୍କା। ସେମାନଙ୍କୁ କେତେ ଟଙ୍କା ମିଳିବ ଆଉ କେବେ ଟଙ୍କାଟି ସେମାନଙ୍କ ଖାତାରେ କ୍ରେଡ଼ିଟ୍ ହେବ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ତିନୋଟି ଇନଷ୍ଟଲମେଣ୍ଟରେ 5-5 ହଜାର କରି ହିତାଧିକାରୀମାନଙ୍କର ଖାତାରେ ମିଳିସାରିଛି। ଏବେ ବର୍ତ୍ତମାନ ସମୟରେ ବାକି ରହିଛି ଫୋର୍ଥ ଇନଷ୍ଟଲମେଣ୍ଟ ବା ଚତୁର୍ଥ କିସ୍ତି ଟଙ୍କା, ବା କହିବାକୁ ଗଲେ ଆଉ 5000 ଟଙ୍କା। ତେବେ ଏହି ମଧ୍ୟରେ ନୂଆ ଆବେଦନ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ତେବେ ଯେଉଁମାନଙ୍କର ବୟସ ଏହି 2025 ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଛି, ତେବେ ସେମାନେ ଚାହିଁଲେ ନୂଆ ଆବେଦନ କରିପାରିବେ, ଯାହାକି 21ରୁ 60 ବର୍ଷ ମଧ୍ୟରେ ହିତାଧିକାରୀମାନେ ଆବେଦନ କରିବା ପାଇଁ ଉଚିତ ଅଟନ୍ତି। ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଆସିବାକୁ ଯାଉଛି ଟଙ୍କା, ଯାହାକି ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଘୋଷଣା, ଯାହାକି ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଏହି ସୁଭଦ୍ରା ଯୋଜନାରେ ଯେଉଁମାନେ ହିତାଧିକାରୀ ବା ଯେଉଁମାନେ ଛାତ୍ରୀ, ଯାହାକି ପାଠ ପଢ଼ୁଛନ୍ତି, ଯାହାକି କହିବାକୁ ଗଲେ 18,000 ଟଙ୍କାରୁ ଅଧିକ ସ୍କଲାରସିପ୍ ପାଉଛନ୍ତି, ତେବେ ସେହିମାନଙ୍କୁ ମଧ୍ୟ ଏହି ସୁଭଦ୍ରା ସ୍କିମ୍ରେ ଟଙ୍କା ମିଳିପାରିବ ନାହିଁ। ତେବେ ଏହାକୁ ନେଇ ମଧ୍ୟ ସରକାର ଜାରି କରିଛନ୍ତି ଆଉ ଏକ ବଡ଼ ଘୋଷଣା। ଯେଉଁ ଛାତ୍ରୀ ସରକାରଙ୍କ ତରଫରୁ ସ୍କଲାରସିପ୍ ପାଉଥିବେ 18,000 କିମ୍ବା 18,000ଠୁ ଉର୍ଦ୍ଧ୍ୱ, ତେବେ ସେମାନଙ୍କ ନାମ ମଧ୍ୟ ବାତିଲ ହୋଇଯିବ ବା ସେମାନେ ମଧ୍ୟ ଏହି ସୁଭଦ୍ରା ଟଙ୍କାରୁ ଲାଭ ପାଇପାରିବେ ନାହିଁ। ହେଲେ ଯାହାକି ସବୁଠାରୁ ବଡ଼ କଥା ରହିଛି, ଯେଉଁମାନେ ଆବେଦନ କରିବେ, ସେମାନେ ଏହି ନଭେମ୍ବର ମାସ ଲାଷ୍ଟ ଡେଟ୍ ରହିଛି, ଏ ନଭେମ୍ବର ମାସ ସରିଲା ଭିତରେ ଯଥାଶୀଘ୍ର ଆବେଦନ କରେଇ ନିଅନ୍ତୁ। ଯାହାକି ମିଳୁଥିବା ସୂଚନା ମୁତାବିକ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ନୂଆ ହିତାଧିକାରୀ ମାନଙ୍କୁ ଟଙ୍କା ଆସିବାର ସୂଚନା ରହିଛି। ତା ଛଡ଼ା ଯେଉଁମାନେ ସୁଭଦ୍ରା ସ୍କିମ୍ରେ ପୂର୍ବରୁ ଆବେଦନ କରିଛନ୍ତି ବା ତିନୋଟି ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ ଆଉ ଗୋଟେ ଇନଷ୍ଟଲମେଣ୍ଟ, ଯାହାକି କହିବାକୁ ଗଲେ ମାର୍ଚ୍ଚ 8 ତାରିଖରେ ଫୋର୍ଥ ଇନଷ୍ଟଲମେଣ୍ଟ ସରକାର ଦେବା ପାଇଁ ଯାଉଛନ୍ତି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏହିଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।